ଇଏ ମାଛ ଧରିବେ ନା ମଜା କରୁଛନ୍ତି? ହେଁ ତାଙ୍କ ଘର ପାଖ ନଈ ଡଙ୍ଗା ପକେଇ ବୁଲିବେ ନା କଣ ବା? ମାଛ ଏଇନା କାଟିଦେବେ ନଈରେ ପାଣି ମାଛ ଧରିବାକୁ ଯାଉଛନ୍ତି କି ଲୋକ। ବର୍ତ୍ତମାନ ଆସି ପହଞ୍ଚିଗଲୁ ତାଳଦା ବ୍ରିଜ୍ ଉପରେ। ଦେଖନ୍ତୁ ଦେଖିଲୁ ତାଳ ବ୍ରିଜ୍ ଦେଖିଲେ? ଦେଖନ୍ତୁ ଦେବୀ ନଦୀରେ ପାଣି ଦେଖନ୍ତୁ। ନଦୀ ଜୋରରେ ଫୁଲୁଛି, ଆହୁରି ପାଣି ବଢ଼ିପାରେ। ତେଣୁକରି ଯେଉଁମାନେ ଦେବୀ ନଦୀ ଦାଢ଼ରେ ରହୁଛନ୍ତି ନା ଟିକେ ସତର୍କ ରୁହନ୍ତୁ। ନା କେତେବେଳେ କ'ଣ ହେବ କିଛି କହିହେବନି। ତେଣୁକରି ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ଦେବୀ ନଦୀ ଦାଢ଼ରେ ଅଛନ୍ତି ସତର୍କ ରୁହନ୍ତୁ। ଦେଖନ୍ତୁ ପୁରା ପାଣି କେତେ ଭୟାନକ ଦେଖନ୍ତୁ। ପୁରା ଭରପୁର ପାଣି, ତା ସୁଅ ଦେଖନ୍ତୁ କେତେ ଜୋରେ କାଟୁଛି ଦେଖିଲେ କି?